ମନ୍ଦିର ସବୁ ନିଆଁ ଜଳୁଛି ନୁହଁ ଗୁଡ଼ୁ ଆମର କଳସ ଧରିଛି କୁମ୍ଭ ଉଡେଇବାକୁ ଯାଉଛି ଦୀପୁ ଦାଦା ଆମ ଗାଁର ଝାମୁ ଯାତ୍ରା ହଁ ପିଉଛି ବାବା ବୋ ଏଠି କଣ କରୁଛୁ ଖାଲି ମାଟି ହାଣ୍ଡିରେ ଯାଉ ହବ ନା ଯୋଉ ସେତେବେଳେ ସେକରେ ଝାମୁଟା ଚଲା ହୁଏ ନୁହଁ ସେ ଘର ପଛ କରେ ଠାକୁରଙ୍କ ମନ୍ଦିର ପଛ କରେ ଦହି ପାଣି ଆମ ଗାଁରେ ଝାମୁ ପଣା ସଂକ୍ରାନ୍ତିରେ ସେଥିରେ ଭାଙ୍ଗ ପଡିଛି ହେଲା ଝୁଳେଇବୁ ମନାଲିଜା ପିଇ ଦଉଛା ଭଲ ଲାଗୁଛି ଯା ଆଉ ଗ୍ଲାସ୍ ପିଇ ଦେବୁ ଆଣିବୁ ନା ଲାଗୁନି ହଁ ପିଇ ଦିଅ ପିଇ ଦେ ମୁଁ ପିଇଛି ଦୁଇ ଗ୍ଲାସ୍ ମୁଁ ଦୁଇ ଗ୍ଲାସ୍ ପିଇଛି ତୁ ପିଇ ଯାଉନି ପିଇବୁ ତମର ଦେବେନି କି ଦେବେ ଯା ପିଇବୁ ବହୁ ଦିନ ପରେ ଆମ ଗାଁ ଝାମୁ କହିବାକୁ ଗଲେ ଦେଖିବା ମୁଁ ମଝିରେ ଥରେ ଦେଖିଥିଲି କୋଉ ବର୍ଷ ଗୋଟେ ନାଇଁ ମୁଁ ଆସେ ଏ ଲମ୍ବା ଝାମୁଟା କାଳେ ସିଂହର ଲମ୍ବା ଝାମୁଟା କାଳେ ସିଂହର ଆଉ ଏଇଟା ମାମୁଁ ହି ଝାମୁଟା ଚାଲିବ ହଁ ସେକେଣ୍ଡଟା ମାମୁଁ ଚାଲିବ ଆଉ ହେଗୁରା ସବୁ ହଁ ହେଠି ଅଜା ହେଇ ଦେଖ ଆରେ ଆଉ ଗୋଟେ ସୁନ୍ଦର ଧରିଯା
ମସ୍ତ ତ ଭାରି କାନ୍ଦ ଲାଗିଲା, ଦୁଃଖ ଲାଗିଲା ଆଉ।